ଯାଜପୁର ସର୍ବଧର୍ମ ସମନ୍ୱୟ ଓ ଭାଇଚାରାର ସହର। ଯାଜପୁର ଜିଲ୍ଲାର ଗଠନ ସୋମବଂଶୀ ରାଜା ଯଯାତି କେଶରୀ ଦଶମ ଶତାବ୍ଦୀରେ ଆରମ୍ଭ କରିଥିଲେ। ଏହି ଜିଲ୍ଲାର ନାମ ଏହାର ମୁଖ୍ୟ ସହର ଯଯାତିନଗର ନାମ ଅନୁସାରେ ନାମିତ ହୋଇଛି ବୋଲି ବିଶ୍ୱାସ କରାଯାଏ। ଭୁବନେଶ୍ୱରଠାରୁ ପ୍ରାୟ 110 କିଲୋମିଟର ଦୂରତାରେ ଅବସ୍ଥିତ ଏହି ଜିଲ୍ଲାର ମୁଖ୍ୟ ଆକର୍ଷଣ ହେଉଛି ମା ବିରଜାଙ୍କ ମନ୍ଦିର। ମା ଦୁର୍ଗା ଏଠାରେ ବିରଜା ରୂପରେ ପୂଜା ପାଆନ୍ତି। ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ସୃଷ୍ଟିକର୍ତ୍ତା ବ୍ରହ୍ମା ବୈତରଣୀ ନଦୀ କୂଳରେ ମାତା ପାର୍ବତୀଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞ କରିଥିଲେ। ତାଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ମାତା ପାର୍ବତୀ ଏହି ଜାଗାରେ ମା ବିରଜା ଭାବରେ ଅବସ୍ଥାନ କଲେ। ଶ୍ରୀ ଆଦିଶଙ୍କରଙ୍କ ଦ୍ୱାରା ରଚିତ ଅଷ୍ଟାଦଶ ଶକ୍ତିପୀଠ ସ୍ତୁତିରେ ମା ବିରଜାଙ୍କ ବିଷୟରେ ଉଲ୍ଲେଖ ଥିବାର ଜଣାଯାଏ। ବାୟୁପୁରାଣ ଅନୁସାରେ ଭଗବାନ ବିଷ୍ଣୁ ଗୟାସୁରକୁ ପାଦତଳେ ସ୍ଥାପିବା ବେଳେ ତାର ନାଭି ବିରଜା ମଣ୍ଡଳରେ ପଡ଼ିଥିଲା। ଏବେ ବିରଜା ମନ୍ଦିର ପରିସରରେ ନାଭିଗୟା କୂପ ଅଛି, ଯେଉଁଠାରେ ପୁତ୍ରମାନେ ସେମାନଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ବା ପିଣ୍ଡଦାନ ମଧ୍ୟ କରିଥାନ୍ତି। ଯେହେତୁ ଆଦ୍ୟାଶକ୍ତି ବିରଜା ଯଜ୍ଞକୁଣ୍ଡରୁ କୁମାରୀ ରୂପରେ ଆବିର୍ଭାବ ହୋଇଥିଲେ, ସେଥିପାଇଁ ମାଙ୍କୁ ଏଠାରେ କମାରୀ ରୂପରେ ପୂଜା କରାଯାଇଥାଏ। କୁମାର ପୂର୍ଣ୍ଣମୀରେ ମାଙ୍କୁ କୁମାରୀ ରୂପରେ ପୂଜା କରାଯାଏ। ମାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଜନ୍ମଦିନରେ 3 ପ୍ରକାର ପୂଜା କରାଯାଏ। ସାବିତ୍ରୀ, ଗାୟତ୍ରୀ ଓ ସରସ୍ୱତୀ ବେଶରେ ମାଙ୍କୁ ଏଠାରେ ପୂଜା କରାଯାଇଥାଏ। ସେଥିପାଇଁ ତନ୍ତ୍ରଶାସ୍ତ୍ରରେ ମାଙ୍କୁ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। ଏଠାରେ ଶାରଦୀୟ ଦୁର୍ଗା ପୂଜା କୃଷ୍ଣପକ୍ଷ ଅଷ୍ଟମୀ ରାତ୍ରିରୁ 16 ଦିନ ଧରି ଅନୁଷ୍ଠିତ ହୁଏ। ଆଶ୍ୱିନ ଶୁକ୍ଳପକ୍ଷ ଦିନ ମାଙ୍କର ରଥ ପ୍ରତିଷ୍ଠା ପର୍ବ ଅନୁଷ୍ଠିତ ହୁଏ। ଏହି ରଥର ନାମ ସିଂହଧ୍ୱଜ। 9 ଦିନ ବ୍ୟାପୀ ପ୍ରତିଦିନ ଅପରାହ୍ନରେ ମା ନିଜ ବେଢ଼ା ଚାରିପଟେ ପରିକ୍ରମା କରିଥାନ୍ତି। ବିରଜା ମନ୍ଦିରରୁ କଲେକ୍ଟରେଟ୍ ସାଇଡ୍ ରୋଡ଼ରେ ଆସିଲେ ଆପଣଙ୍କୁ ବୁଦ୍ଧଦେବଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି ଦେଖିବାକୁ ମିଳିବ। ଯାଜପୁରର 150 ବର୍ଷ ସେଲିବ୍ରେସନ୍ ଅବସରରେ ଏହି ପ୍ରତିମୂର୍ତ୍ତି ଏଠାରେ ନିର୍ମାଣ କରାଯାଇଛି। ଏହାଠାରୁ କିଛି ବାଟ ଆଗକୁ ଆସିଲେ ବୈତରଣୀ ନଦୀ କୂଳରେ ଆପଣଙ୍କୁ ଦଶାଶ୍ୱମେଧ ଘାଟ ଦେଖିବାକୁ ମିଳିବ, ଯେଉଁଠି ଅନେକ ଦୂରଦୂରାନ୍ତରୁ ଲୋକମାନେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବାକୁ ଆସିଥାନ୍ତି। ଏହି ଘାଟ ପାଖରେ ଆପଣଙ୍କୁ ବରାହ ମନ୍ଦିର, ଜଗନ୍ନାଥ ମନ୍ଦିର ଓ ଯମମା ସାତଭଉଣୀ ଆଦି ମନ୍ଦିର ଗୁଡ଼ିକୁ ଦେଖିବାକୁ ମିଳିବ। ନମସ୍କାର ବନ୍ଧୁଗଣ, ମୁଁ ହେଉଛି ଶୀତାଂଶୁ ଆଉ ଆପଣଙ୍କୁ ୱେଲକମ୍ କରୁଛି ଏକ୍ସପ୍ଲୋରିଂ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚିଛେ ଯାଜପୁରରେ। ଯାଜପୁର ଯାହାକି ଆମର ବିରଜା କ୍ଷେତ୍ର ଭାବରେ ସାରା ଓଡ଼ିଶାରେ ଆମର ପରିଚିତ। ଆଉ ଆଜି ଆମେ ଚେଷ୍ଟା କରିଥିଲୁ, ଆପଣଙ୍କୁ ଦେଖେଇଲୁ କି ଆମେ ବିରଜା ମନ୍ଦିର ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲୁ। ତ ଆମର ଏଠି ପାଖରେ ଏକ ମନ୍ଦିର ଅଛି, ଯେ ଯମ ମାଙ୍କ 7 ଭଉଣୀ ମନ୍ଦିର। ଆଉ ଏଇ ମନ୍ଦିର ପାଖରେ ଆମେ ଆସିକି ପହଞ୍ଚିଛୁ, କିନ୍ତୁ ଦୁଃଖର ବିଷୟ ଏଠିକି ଆସିଲା ପରେ ବି ମନ୍ଦିରର ପହଡ଼ ପଡ଼ିଯାଇଛି। ତ କ'ଣ କରିବା, ଆମର ଆଜି ଭାଗ୍ୟ କହିବାକୁ ଗଲେ ଖରାପ, କିନ୍ତୁ ଦେଖାଯାଉ, ଷ୍ଟିଲ୍ ଆମେ ପଜିଟିଭ୍ ଅଛୁ। ଆଉ ଆପଣଙ୍କୁ ଦେଖେଇବି ମନ୍ଦିର ବିଷୟରେ, ମନ୍ଦିରର ଯାହା ବି ଇତିହାସ ରହିଛି, ଯମ ମାଙ୍କ ଯେଉଁ 7 ଭଉଣୀ କ'ଣ କ'ଣ ଅଛି, ତାଙ୍କ ନାଁ ତ ଆମେ କମ୍ ସେ କମ୍ ମନ୍ଦିର ବାହାରେ ଯେଉଁ ଲେଖା ହେଇଛି ଆମେ ସେଇଟା ଆପଣଙ୍କୁ ଦେଖେଇ ପାରିବୁ। ତ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ଯମ ମାଙ୍କ ଯେଉଁ 7 ଭଉଣୀ ମନ୍ଦିର, ତାହାର କିଛି ଦୃଶ୍ୟ।